ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଜୀବନ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଅଛନ୍ତି ଆଧ୍ୟାତ୍ମିକ ଗୁରୁ ଡକ୍ଟର ତପନ କୁମାର ଦାସ। ସବୁଥର ପରି ଡକ୍ଟର ତପନ କୁମାର ଦାସ ଆମର ଦର୍ଶକମାନଙ୍କର ଖୁବ୍ ସୁନ୍ଦର ଭାବରେ ଉତ୍ତର ଗୁଡ଼ିକ ଦେଇଥାନ୍ତି। ଏଥରକ ବହୁ ଦର୍ଶକମାନେ ଚିଠିରେ ଲେଖିଛନ୍ତି ଯେ ସମ୍ପର୍କ କ'ଣ? ସମ୍ପର୍କର ମାନେ ହିଁ ତ ଜୀବନ। ଦର୍ଶକ ବନ୍ଧୁ, ସମ୍ପର୍କ ଭଗବାନ ଭକ୍ତଙ୍କ ମଧ୍ୟରେ ସମ୍ପର୍କ, ଗୁରୁ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କ, ବାପ ପୁଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଏହି ସମ୍ପର୍କକୁ ନେଇ ଆମେ ବଞ୍ଚିଛୁ। ତେବେ ଆମେ ବର୍ତ୍ତମାନ ଡକ୍ଟର ତପନ କୁମାର ଦାସକୁ ପଚାରି ବୁଝିବା ଯେ ସମ୍ପର୍କ କହିଲେ ଆପଣ କ'ଣ ବୁଝନ୍ତି, କେମିତି ଦେଖନ୍ତି ସମ୍ପର୍କର ଅର୍ଥକୁ? ପ୍ରକୃତରେ ଆମେ ଯଦି ଆଧ୍ୟାତ୍ମିକ ଦିଗରୁ ଚିନ୍ତା କରୁ, ପ୍ରାୟ ସବୁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଆପ୍ତବାକ୍ୟରେ ମଧ୍ୟ କୁହାଯାଇଛି, ଏ ସଂସାରରେ ଯେତେ ବି ଆମେ ସମ୍ପର୍କ ଯାହା ସହିତ ଯୋଡ଼ୁଛେ, ପାରିବାରିକ ସମ୍ପର୍କ କୁହନ୍ତୁ, ସାମାଜିକ ସମ୍ପର୍କ କୁହନ୍ତୁ କିମ୍ବା ଯେକୌଣସି ସମ୍ପର୍କ, ସେସବୁ ଅନିତ୍ୟ। ଅର୍ଥାତ୍ କୌଣସି ଗୋଟିଏ ବି ସମ୍ପର୍କ ଆଧ୍ୟାତ୍ମିକତା ଦୃଷ୍ଟିରୁ ସବୁ ଦିନ ପର୍ଯ୍ୟନ୍ତ ରହେନି। କେବେ ନା କେବେ ସେ ସମ୍ପର୍କ ତିଆରି ହୁଏ ଏବଂ ସମୟକ୍ରମରେ ସେ ସମ୍ପର୍କ ଭାଙ୍ଗେ। ଗୋଟିଏ ମହାଭାରତ କାହାଣୀରୁ ଆମେ ଆଜିର ଏପିସୋଡ଼କୁ ଆରମ୍ଭ କରିବା। ଯେତେବେଳେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ନିଜର ଜ୍ଞାତି କୁଟୁମ୍ବକୁ ମାରିବା ପାଇଁ ମନା କରୁଥିଲେ, ସେତେବେଳକୁ ମହାଭାରତ ଯୁଦ୍ଧ ଅଧାଅଧି ହେଇଯାଇଥାଏ, ଅଭିମନ୍ୟୁଙ୍କର ବଧ ହେଇଯାଇଥାଏ। କୃଷ୍ଣ, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ସ୍ୱର୍ଗକୁ ନେଇକରି ଗଲେ। ଯେହେତୁ ଅଭିମନ୍ୟୁ କ୍ଷତ୍ରିୟ ଧର୍ମ ପାଳନ କରିକିରି ଯୁଦ୍ଧ କ୍ଷେତ୍ରରେ ବୀରଗତିକୁ ପ୍ରାପ୍ତ ହୋଇଥାନ୍ତି, ତେଣୁ ତାଙ୍କୁ ସ୍ୱର୍ଗରେ ଗୋଟିଏ ରାଜ୍ୟ ମିଳିଥାଏ ଏବଂ ସେ ସେ ରାଜ୍ୟର ରାଜା ହୋଇଥାନ୍ତି। ଯେତେବେଳେ ଅଭିମନ୍ୟୁଙ୍କର ସେଇ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କଲେ, ସେତେବେଳେ ଦ୍ୱାରପାଳ ଭଗବାନ କୃଷ୍ଣ ଏବଂ ଅର୍ଜୁନଙ୍କୁ ରୋକିବା ପାଇଁ ଆରମ୍ଭ କଲେ ଏବଂ ଯେହେତୁ ଭଗବାନ ଶ୍ରୀକୃଷ୍ଣ ଯାଉଛନ୍ତି, ଅଭିମନ୍ୟୁ ରାଜା ଯେତେବେଳେ ଏ ଖବର ପାଇଲେ, ସେ ଦୌଡ଼ି ଆସିଲେ ଏବଂ ଦ୍ୱାର ନିକଟରୁ ଭଗବାନଙ୍କୁ ପାଛୋଟି ନେଲେ, କିନ୍ତୁ ଅର୍ଜୁନଙ୍କୁ ଟିକିଏ ଆଡ଼ ଆଖିରେ ମଧ୍ୟ ଚାହିଁଲେ ନାହିଁ। ଅର୍ଜୁନ ଖୁବ୍ ଆଶ୍ଚର୍ଯ୍ୟ ହେଲେ। ମୋର ଅତି ଆପଣାର, ମୋର ଅତି ପ୍ରିୟ ନିଜର ପୁଅ ମୋତେ ଟିକେ ଆଡ଼ ଆଖିରେ ଚାହୁଁନି ବା ଚିହ୍ନୁନି କେମିତି? ପ୍ରଶ୍ନ କଲେ ଏବଂ ତାଙ୍କୁ ଉତ୍ତର ଦେଲେ ଅଭିମନ୍ୟୁ, କିଏ କାହାର ବାପ, କିଏ କାହାର ପୁଅ, ସେସବୁ ପୃଥିବୀ ପୃଷ୍ଠର କଥା। ମୃତ୍ୟୁ ପରେ କୌଣସି ସମ୍ପର୍କ କାହା ସହିତ ଯୋଡ଼ି ହେଇକରି ରୁହେ ନା। ତେଣୁ ଯେହେତୁ ଶ୍ରୀକୃଷ୍ଣଙ୍କ ସହିତ ସେ ହେଉଛନ୍ତି ଭଗବାନ, ସମସ୍ତଙ୍କର ସମ୍ପର୍କ ଆପେ ଆପେ ଯୋଡ଼ି ହେଇକରି ରହିଛି ଅନାଦି କାଳରୁ ଏବଂ ରହିବ ମଧ୍ୟ। କିନ୍ତୁ ଅନ୍ୟ ସବୁଯାକ ସମ୍ପର୍କ ହେଉଛି ଅନିତ୍ୟ ଏବଂ ଗୋଟେ ପିରିୟଡ଼ରେ ସେଇଟା ଆରମ୍ଭ ହେବ ଏବଂ ଗୋଟେ ପିରିୟଡ଼ରେ ସେଇଟା ନିଶ୍ଚିତ ଭାବରେ ଶେଷ ହେବ। ଇଏ ହେଉଛି ଆଧ୍ୟାତ୍ମିକ ଦୃଷ୍ଟିରୁ ସମ୍ପର୍କର ପରିଭାଷା। ଏବେ ପ୍ରଶ୍ନ ଆସୁଛି, ପ୍ରକୃତରେ ସମ୍ପର୍କ ଗୁଡ଼ାକ କ'ଣ କେବଳ ମୃତ୍ୟୁ ପରେ ଅନିତ୍ୟ ହୋଇଯାଏ? ଆଜ୍ଞା ନା। ଆପଣମାନଙ୍କ ମନରେ ଯଦି ପ୍ରଶ୍ନ ଆସୁଥିବ, ଏଇଟାକୁ ଆମେ କେମିତି ବିଶ୍ୱାସ କରିବା ଯେ ମୃତ୍ୟୁ ପରେ ସମ୍ପର୍କ କିଛି ରହେନି? ମୃତ୍ୟୁ ପୂର୍ବରୁ ତ ଆମକୁ ସବୁ ସମ୍ପର୍କ ଆପଣାର ଭଳି ଲାଗୁଛି। ଏମିତି କିଛି ସମ୍ପର୍କ ଅଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ବାପା ମାଆଙ୍କର ସମ୍ପର୍କ, ପିଲାମାନଙ୍କ ସହିତ, ଏମିତି କେତେ ସମ୍ପର୍କ ଅଛି ଯେଉଁଠିକି ଆମକୁ ଲାଗେ ଏଇ ସମ୍ପର୍କ ଗୁଡ଼ାକ ଯୁଗ ଯୁଗର, ଏଇଟା କେବେ ଭାଙ୍ଗିବନି, ଏ ସବୁଠାରୁ ଆମର ଆପଣାର ସମ୍ପର୍କ। ନାଇଁ ଆଜ୍ଞା, ଆମେ ଯଦି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରିବା, ତାହେଲେ ଆମେ ଏଇ ପୃଥିବୀ ପୃଷ୍ଠରେ ଯେତେ ବି ସମ୍ପର୍କ ଦେଖୁଛେ, ସବୁଗୁଡ଼ାକ ସମ୍ପର୍କ ଅନିତ୍ୟ ବୋଲି ଆମରି ଜୀବଦଶା ଭିତରେ ଆମେ ତାକୁ ଅନୁଭବ କରିବା। ଟିକିଏ ମନେ ପକାନ୍ତୁ, ଯେତେବେଳେ ଗୋଟିଏ ଛୋଟ ପିଲା ଜନ୍ମ ନିଏ, ଭୂପୃଷ୍ଠକୁ ଆସେ, ସେତେବେଳେ ତାକୁ ଲାଗେ ମୋ ମା ହେଉଛି ମୋ ପାଇଁ ସବୁକିଛି। କ୍ଷଣିକିଏ ବା ଗୋଟିଏ ଘଣ୍ଟା ଯଦି ତା ମା ତାକୁ ଅଲଗା ଛାଡ଼ିକିରି ପଳାଉଛି, ଶୋଇଛ, ଶୋଇଛି ତ ଶୋଇଛି, ଭଲ ଅଛି, କିନ୍ତୁ ଯେତେବେଳେ ତାର ନିଦ ଭାଙ୍ଗି ଯାଉଛି, ଦେଖୁଛି ତା ପାଖରେ ମା ନାହିଁ, ସେତେବେଳେ ବ୍ୟାକୁଳ ହେଇକିରି କ୍ରନ୍ଦନ କରୁଛି, ଚିତ୍କାର କରୁଛି। ମା ସାଙ୍ଗେ ସାଙ୍ଗେ ଦୌଡ଼ି ଆସିକିରି ତାକୁ କୋଳକୁ ନେଇଯାଉଛି ଏବଂ କହୁଛି, ମୋ ବିନା ମୋ ପିଲା ଘଣ୍ଟାଟେ ବି ଏକୁଟିଆ ରହିପାରିବନି। ଯଦି ରାତିରେ ଯେତେ ବଡ଼ କାରଣ କାମ ହଉ, ଯଦି ମା ଅଲଗା ରହିବା ପାଇଁ ପଡ଼ୁଛି, ତଥାପି ମା କେବେ ହେଲେ ରହିବନି, ଏବଂ ନାଇଁ ମୋ ବିନା ମୋ ପିଲା ରହିବନି, ଘଣ୍ଟାଟେ ବି ରହିବନି। ତେଣୁ ସେ ଦୌଡ଼ିକି ପଳେଇ ଆସୁଛି। ସମ୍ପର୍କ ଆଉ ଟିକେ ବୟସ ଯେତେବେଳେ ବଢ଼ୁଛି, ପାରିବାରିକ ସମ୍ପର୍କ, ବାପା ମା, ଜେଜେବାପା, ଜେଜେମା, କାକା, ଖୁଡ଼ି, ଏମାନଙ୍କ ସହିତ ସମ୍ପର୍କ ପିଲାର ବଢ଼ୁଛି। କିନ୍ତୁ ସେଇ ପିଲା ଯେତେବେଳେ ଆଉ ଟିକେ ବଡ଼ ହେଇଯାଉଛି, କିଶୋର ଅବସ୍ଥାକୁ ଆସୁଛି, ସେତେବେଳେ ସିଏ ଖୋଜୁଛି ତାର ନିଜର ସାଙ୍ଗସାଥି, ଏବଂ ସାଙ୍ଗସାଥିମାନଙ୍କ ସହିତ ସିଏ ଯେତେବେଳେ ସମୟ ବିତାଉଛି, ତାକୁ ବେଶୀ ଖୁସି ଲାଗୁଛି ବାପା ମାଆଙ୍କ ଠାରୁ ସମୟ ବିତାଇବା। ସମ୍ପର୍କ ଟିକେ ଢିଲା ପଡ଼ିଯାଉଛି। ଯେତେବେଳେ ଯୌବନ ଅବସ୍ଥାକୁ ଆସୁଛି, ସିଏ ଖୋଜୁଛି ତାର ଜଣେ ପ୍ରାଣପ୍ରିୟା ବା ପ୍ରାଣସଖୀ, ପ୍ରେମିକ ହଉ ବା ପ୍ରେମିକା ହଉ। ସେମାନଙ୍କର ଯେଉଁ ଇମ୍ପୋର୍ଟାନ୍ସଟା ବଢ଼ିଯାଉଛି, ତା ତୁଳନାରେ ବାପା ମାଆଙ୍କର ଯେଉଁ ବନ୍ଧନ ଥିଲା, ସମ୍ବନ୍ଧ ଥିଲା, ସେଇଟା ହୁଗୁଳା ହେଇଯାଉଛି। ଏପରି ପରିସ୍ଥିତି ଆସୁଛି ବେଳେବେଳେ, ପ୍ରେମିକକୁ ପାଇବା ପାଇଁ ବା ପ୍ରେମିକାକୁ ପାଇବା ପାଇଁ ପିଲାମାନେ ବାପା ମାଆଙ୍କୁ ଛାଡ଼ିକିରି ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ତୁଟେଇକିରି ପଳାଉଛନ୍ତି। ତେଣୁ ସମ୍ପର୍କଟା ସ୍ଥିର ହେଇକିରି କେତେବେଳେ ରହିଛି? ସେଇଭଳି ଭାବରେ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ଜୀବନରେ ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ସମୟରେ ସମ୍ପର୍କର ପରିଭାଷା ବଦଳୁଛି। କୌଣସି ବି ସମ୍ପର୍କ ସ୍ଥିର ନୁହେଁ ଏବଂ କୌଣସି ବି ସମ୍ପର୍କର ଯେଉଁ ଷ୍ଟ୍ରେଙ୍ଗଥ ଅଛି ବା ତା'ର ଯେଉଁ ସମ୍ପର୍କର ଟାଣପଣ ରହିଛି, କୌଣସି ବି ସମ୍ପର୍କ ସବୁବେଳେ ସମାନ ଭାବରେ ନଥାଏ। ତେଣୁ ସମ୍ପର୍କ ସବୁବେଳେ ଅନିତ୍ୟ ପୃଥିବୀରେ। ଖୁବ୍ ସୁନ୍ଦର, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ସମ୍ପର୍କ। ଆପଣ ଯେଉଁ କହିଲେ ମା ପୁଅର ସମ୍ପର୍କ, ମା ପିଲାର ସମ୍ପର୍କ, ସତରେ ମାର ମମତା ଅମୂଲ ମୂଲ। ମା ପାଖରେ ସବୁକିଛି ତୁଚ୍ଛ, ତାର ପିଲା ହିଁ ତାର ସବୁକିଛି। ମା ତାର ପିଲାକୁ ଦଣ୍ଡେ ନ ଦେଖିଲେ ପାଗଳ ଭଳି ହୋଇଯାଏ। ଏ ପୃଥିବୀରେ ମା ଏଇ ଶବ୍ଦ ଠାରୁ ଆଉ କିଛି ବୋଧହୁଏ ଭଲ ଶବ୍ଦ ନାହିଁ। ଆଉ ସବୁଠାରୁ କଠିନ ବା କଠୋର ଶବ୍ଦ ହେଲା ନା, ମଧୁରା ବଳ ଶବ୍ଦ ହେଲା ମା। ଏଇ ସମ୍ପର୍କକୁ ଯଦି ଆମେ ଗୋଟେ ପରିବାରକୁ ଧରିବା, ଏଇ ପରିବାରର ସଦସ୍ୟମାନେ ହେଲେ ଏଇ ସମ୍ପର୍କରେ ଥିବା କରୁଣା, ସ୍ନେହ, ଭକ୍ତି, ପ୍ରୀତି ଆଉ ଭଲ ପାଇବା। ଏବେ ଆଧ୍ୟାତ୍ମିକ ଗୁରୁ, ଆପଣ କହିବେ, ବେଳେବେଳେ ଦେଖାଯାଉଛି ଯେ ସମ୍ପର୍କରେ ଭଟ୍ଟା ଆସିଯାଉଛି। ଲୋକମାନେ କହୁଛନ୍ତି, ସେ ପୁରୁଣା କଥାକୁ ମନେ ପକାଉଛନ୍ତି, ରାମ ପରି ପୁଅ ନାହିଁ। ପିତୃଭକ୍ତ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ କାଳ ବନକୁ ଯାଇଥିଲେ ଏବଂ ଶ୍ରବଣ କୁମାର, ଯିଏକି ନିଜ କାନ୍ଧରେ ବୃଦ୍ଧ ପିତାମାତାଙ୍କର ବୋଝ ବୋହି ନେଇ ତୀର୍ଥଯାତ୍ରା ଭ୍ରମଣ କରୁଥିଲେ। ଏବେ ଏଇସବୁ ବିରଳ ପ୍ରାୟ। ତଥାପି ଆପଣ କହିବେ, କେଉଁଠି କେମିତି କିଛି ପ୍ୟାରେଣ୍ଟସ୍ ମାନଙ୍କର, ପିତାମାତା ମାନଙ୍କର କିଛି ଭୁଲ ଯୋଗୁଁ ଏଇ ସମ୍ପର୍କ ସବୁ ତୁଟି ଯାଉଛି କି? ହଁ, ଆମେ ଯଦି ସାମାଜିକ ବ୍ୟବସ୍ଥା ହିସାବରେ ଚିନ୍ତା କରିବା ବା ସାମାଜିକ ଦୃଷ୍ଟିକୋଣରୁ ଚିନ୍ତା କରିବା, ତାହେଲେ ସମ୍ପର୍କର ଯେଉଁ ବନ୍ଧନତା ତୁଟିଯିବାର ଅନେକ କାରଣ ରହିଛି, ତାର ଅନେକ ଦିଗ ରହିଛି। ଯେମିତିକି ପୂର୍ବ କାଳରେ ଗୋଟେ ଯୌଥ ପରିବାର ରହୁଥିଲା ଏବଂ ସମସ୍ତେ ଏକାଠି ହେଇକରି ରହୁଥିଲେ, ସୁଖ ଦୁଃଖରେ ସାମିଲ ହେଉଥିଲେ ପରସ୍ପର ସହିତ। ଏବେ ମଣିଷ କେହି ବଦଳି ନାହାନ୍ତି ଆଜ୍ଞା। ଆମକୁ ଯେଉଁ ଲାଗୁଛି ଯେ ପୂର୍ବ ତୁଳନାରେ ଏବେ ମଣିଷମାନେ ସବୁ ବଦଳିଗଲେଣି, ନାଇଁ ଆଜ୍ଞା। ମଣିଷ ସେତେବେଳେ ବି ଯେମିତି ଥିଲେ, ଏବେ ମଧ୍ୟ ମୋଟାମୋଟି ଭାବରେ ସେମିତି ଅଛନ୍ତି। କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି, ସେମିତି ଅଛନ୍ତି। କିନ୍ତୁ ଅନେକ ସମୟରେ ପରିସ୍ଥିତି, ପରିବେଶ ଏଭଳି ଭାବରେ ବଦଳେ, ଯାହାଫଳରେ କି ସମ୍ପର୍କର ପରିଭାଷା ମଧ୍ୟ ତାକୁ ତାଳ ଦେଇକରି ବଦଳୁଛି। ଧରି ନିଅନ୍ତୁ, ଆଗରୁ ମାନେ ଆୟର ପନ୍ଥା ଯେଉଁଟା କହୁଛନ୍ତି, ଜୀବନ ଧାରଣ ପାଇଁ ଯେଉଁ ବେଉସା ହଉ ବା ଯେଉଁ ଆୟର ପନ୍ଥା, ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଥିଲା ଏବଂ ସେଇ ପର୍ଟିକୁଲାର ଜାଗାରେ ହିଁ ଗୋଟେ ଲୋକ ରହିଲେ କାମ କରିପାରୁଥିଲା। ଧରି ନିଅନ୍ତୁ, ଚାଷବାସ କରୁଥିଲେ ବା କିଏ କେଉଁ କ୍ଷେତ୍ରରେ ବେପାର କରୁଥିଲା ବା କୌଣସି କାର୍ଯ୍ୟ କରୁଥିଲା, ଯେଉଁଟାକି ତାଙ୍କର କୌଳିକ ବୃତ୍ତି ଥିଲା। ତେଣୁ ସ୍ୱାଭାବିକ ଭାବରେ ସେଇ କୌଳିକ ବୃତ୍ତି କରିବା ପାଇଁ, ସେଇ ଜମି ଚାଷ କରିବା ପାଇଁ ଏକାଠି ରହିବାକୁ ପଡ଼ୁଥିଲା। ଗୋଟିଏ ଜାଗାରେ ସେମାନେ ରହୁଥିଲେ। ଏବେ ବାହାରେ ବିଭିନ୍ନ ଜାଗାରେ କିଏ ଚାକିରି କରୁଛି, କିଏ ବମ୍ବେରେ କଲାଣି, କିଏ ଦିଲ୍ଲୀରେ କଲାଣି, କିଏ ଆମେରିକାରେ କଲାଣି। ତେଣୁ ସେମାନେ ଚାହିଁଲେ ମଧ୍ୟ ଏକାଠି ରହିପାରିବେ ନାହିଁ। ସେ ଦୃଷ୍ଟିରୁ ଆମେ ଯେଉଁ ସେଇ ଯେଉଁ ଢାଞ୍ଚା ରହିଛି ଆମ ମୁଣ୍ଡରେ ଯେ ପୂର୍ବରୁ ଏଇଭଳିଆ ଥିଲା, ଏବେ ବଦଳି ଯାଉଛି, ସେଇଟା ପରିବେଶ ବଦଳାଉଛି ବା ପରିସ୍ଥିତି ବଦଳାଉଛି। ଇଏ ଗଲା ଗୋଟିଏ କଥା। ତାକୁ ଯଦି ଆଉ ଟିକେ ଭିତରୁ ଆମେ ଚିନ୍ତା କରିବା ଯେ ସମ୍ପର୍କ ଭିତରେ ପ୍ରକୃତରେ ଭଟ୍ଟା କ'ଣ ପାଇଁ ପଡ଼ୁଛି, ତାର ଯଦି ମୂଳକୁ ଆମେ ଯିବା, ତାହେଲେ ଆମେ ଦେଖିବା ଏଇ ଯେଉଁ ସାଂସାରିକ ସମ୍ପର୍କ ବା ସମ୍ବନ୍ଧ ଆମର ଯେତେ ଯାହାର ଯାହା ସାଙ୍ଗରେ ରହିଛି, ସବୁ ଆଜ୍ଞା ସ୍ୱାର୍ଥର ସମ୍ବନ୍ଧ। ହୁଏତ ଆପଣଙ୍କୁ କଥାଟା ଟିକେ ଅଡ଼ୁଆ ଲାଗୁଥିବ, ଏଇଟା କ'ଣ ଗୋଟେ କଥା ଯେ ଆମେ ଯାହା ସହିତ ଯାହାର ସମ୍ପର୍କ ଅଛି, ସବୁଗୁଡ଼ିକ ସ୍ୱାର୍ଥର ସମ୍ପର୍କ? ହଁ ଆଜ୍ଞା। ସବୁଗୁଡ଼ିକ କେବଳ ସ୍ୱାର୍ଥର ସମ୍ପର୍କ। ଯେତେବେଳେ ପର୍ଯ୍ୟନ୍ତ ଦୁଇ ଜଣଙ୍କର ସ୍ୱାର୍ଥ ସାଧନ ହେଉଛି ବା ସାଧନ ହେବାର ଆଶା ରହିଛି, ସେ ପର୍ଯ୍ୟନ୍ତ ହିଁ ସମ୍ପର୍କଟାକୁ ଆମେ ସ୍ଥିର କରିକି ରଖିଛେ। ଯେତେବେଳେ ସେ ସମ୍ପର୍କ ସ୍ୱାର୍ଥ ହାନି ହେଉଛି, ସେତେବେଳେ ଆଜ୍ଞା କୌଣସି ସମ୍ପର୍କ ରହିବ ନାହିଁ। ଏବେ ଆପଣ ପ୍ରଶ୍ନ କରିପାରନ୍ତି, ଯେମିତିକି ଆପଣ କହୁଥିଲେ ଯେ ମା ଯେଉଁ ଶବ୍ଦ ଅଛି, ସେ ମା ଶବ୍ଦ ଦୁନିଆରେ ଆଉ ନାହିଁ। ମାର ସହିତ ପିଲାର ଯେଉଁ ସମ୍ପର୍କ, ସେଇଟା ଗୋଟେ ନିତ୍ୟ ସମ୍ପର୍କ। ଆଜ୍ଞା ହଁ, ଏଇଟା କେହି ବି ଅସ୍ୱୀକାର କରିପାରିବେ ନାହିଁ ଯେ ଗୋଟିଏ ମାର ତା ପିଲାମାନଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ଯେଉଁ ସ୍ନେହ ରହିଛି, ଯେଉଁ ଡେଡିକେସନ୍ ରହିଛି, ତା ତୁଳନାରେ ସଂସାରର କୌଣସି ସମ୍ପର୍କ ତିଳେ ମାତ୍ର ପାଖାପାଖି ମଧ୍ୟ ଆସିପାରିବେ ନାହିଁ। ମା ବିନା ସ୍ୱାର୍ଥରେ ପ୍ରକୃତରେ ପିଲାମାନଙ୍କ ପାଇଁ ସବୁ କରେ। କିନ୍ତୁ ନାଇଁ ଆଜ୍ଞା, ସେଠି ମଧ୍ୟ ସ୍ୱାର୍ଥ ଥାଏ। ସ୍ୱାର୍ଥର ଅର୍ଥ ଏଇଆ ନୁହେଁ ଯେ ମୋ ପିଲା ବଡ଼ ହେଇକି ମୋ ପାଇଁ କ'ଣ କରିବ, ମୋତେ କ'ଣ ରିଟର୍ଣ୍ଣ ଦେବ। ସ୍ୱାର୍ଥ ହେଉଛି ଏଇଆ, କାରଣ ମାଆକୁ ସେଇ ଯେଉଁ ପିଲାକୁ ପାଳନ କରିବାରେ, ପିଲା ପାଇଁ କରିବାରେ ଯେଉଁ ଆନନ୍ଦ ଲାଗେ, ସେଇଟା ଆଜ୍ଞା ତାକୁ ସ୍ୱର୍ଗ ସୁଖ ଅନୁଭବ ହୁଏ। ସେଇ ସୁଖକୁ ଅନୁଭବ କରୁଥିବାରୁ ମା ତାର କରେ। ତେଣୁ ସେଇଟା ମଧ୍ୟ ଯଦି ସୂକ୍ଷ୍ମ ଦୃଷ୍ଟିରୁ ଆମେ ବିଚାର କରିବା, ତାହେଲେ ସେଇଟା ସ୍ୱାର୍ଥର ସମ୍ବନ୍ଧ। ସେଇ ମା ଯେତେବେଳେ ପିଲାଟି ବଡ଼ ହେଇଯାଏ ବା ବିଶେଷ କରି ବିଭାଘର ହେଇଯାଏ, ବୋହୂଟି ଆସେ ହେରି ପୁଅର ବା ଝିଅ ଅଲଗା ଘରକୁ ପଳେଇଯାଏ ବାହା ହେଇକିରି, ସେଠି ଯଦି ସେ ମାଆକୁ ନ ପଚାରେ ବା ମା ବାପାଙ୍କ କଥାକୁ କୌଣସି ଠିକ୍ ଭାବରେ ନ ନିଏ, ତାହେଲେ ଦେଖିବେ ସେଠି ମଧ୍ୟ ସମ୍ପର୍କରେ ବଣ୍ଟା ପଡ଼େ। ସ୍ୱାମୀ ସ୍ତ୍ରୀ ଭିତରେ ଆମେ କହୁଛେ ଯେ ସେଇଟା ହେଉଛି ଗୋଟେ ନିତ୍ୟ ସମ୍ପର୍କ ବା ଗୋଟେ ପବିତ୍ର ବନ୍ଧନ। ଯେତେ ଯେତେ ଆପଣଙ୍କର ଷ୍ଟ୍ରଙ୍ଗ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଇଥାଉ, ଯଦି କିଛି ସ୍ୱାର୍ଥରେ ବାଧା ଆସିଯାଉଛି, ଦେଖିବେ ସେ ସମ୍ପର୍କ ଭାଙ୍ଗି ହେଇଯିବ। ଭାଇ ଭାଇ ସମ୍ପର୍କ କୁହନ୍ତୁ, ଭାଇ ଭଉଣୀ କୁହନ୍ତୁ, ଯାହାର ଯାହା ସହିତ ସମ୍ପର୍କ, ସବୁ ସ୍ୱାର୍ଥର ସହିତ ଜଡ଼ିତ ହେଇକି ରହିଛନ୍ତି। ଶୁଣିବା ପାଇଁ କଥାଟି ବହୁତ ଖରାପ ଲାଗିଥାଇପାରେ, କିନ୍ତୁ ଏଇଟା ଆଜ୍ଞା ନିରାଟ ସତ। ଯଦି କୌଣସି ଯେତେ ଭଲ ପାଉଥିବା ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିକି ବସିଯାଏ, ଦେଖିବେ ତାହେଲେ ସେ ସମ୍ପର୍କ ଭିତରେ ବଟା ପଡ଼ିଯାଏ, ଏପରିକି ମନମାଳିନ୍ୟ ଏବଂ ବିଚ୍ଛେଦ ପର୍ଯ୍ୟନ୍ତ କଥା ପଡ଼େ। ମିସ୍ଅଣ୍ଡରଷ୍ଟାଣ୍ଡିଂର ଅର୍ଥ କ'ଣ? ଜଣେ ଜଣଙ୍କର ସ୍ୱାର୍ଥ ସାଧନରେ କରିପାରିଲାନି। ସ୍ୱାର୍ଥ ଅର୍ଥ ନୁହେଁ କେବଳ ପଇସା, କେବଳ ଅର୍ଥ ବା କିଛି ସାମାଜିକ ପ୍ରତିଷ୍ଠା, ଏସବୁ ସ୍ୱାର୍ଥ ନୁହେଁ। ସ୍ୱାର୍ଥର ଯେଉଁ ଇଏଟା ରହିଛି, ତାର ଯେଉଁ ପ୍ରତିକୃତି ରହିଛି, ସେଇଟା ବହୁତ ସୂକ୍ଷ୍ମ। ଯେତେବେଳେ ପର୍ଯ୍ୟନ୍ତ ନିଜର ଅହଙ୍କାରକୁ ଆମେ ସାଟିସ୍ଫାଏ କରୁଛେ, ସେତେବେଳେ ପର୍ଯ୍ୟନ୍ତ ସବୁ ସମ୍ପର୍କ ରହିବ ଏବଂ ଯେତେବେଳେ ସେଇ ଅହଙ୍କାରରେ ବାଧା ଆସୁଛି, ସେଇ ସ୍ୱାର୍ଥରେ ତିଳେ ବାଧା ଆସିବ, ଆଜ୍ଞା ସବୁ ସମ୍ପର୍କ ଭାଙ୍ଗିଯିବ। ତେଣୁ ପ୍ରକୃତରେ ସାମାଜିକ ଦୃଷ୍ଟିରୁ ଆମେ ଯଦି ଏଇଭଳି ବର୍ଣ୍ଣନା କରିବା, ତାହେଲେ ହୁଏତ ସାମାଜିକ ଦୃଷ୍ଟିରୁ ଏଇଟା ଆମ ପାଇଁ ଠିକ୍ ହେବନି। ସେଥିପାଇଁ ଆମେ ଅନେକ ସମ୍ପର୍କକୁ ବହୁତ ମହତ୍ତ୍ୱ ଦେଉଛେ, ମହତ୍ତ୍ୱ ଦେବା ମଧ୍ୟ ଉଚିତ। କିନ୍ତୁ ମନ ଭିତରେ ସବୁବେଳେ ଗୋଟିଏ କଥା ଯଦି ଆମେ ନ ରଖିବା, ତାହେଲେ ଏଇଟା ଆମ ପାଇଁ ହିଁ ଦୁଃଖର କାରଣ ହେବ ଯେ ପ୍ରତ୍ୟେକ ସମ୍ପର୍କ ସ୍ୱାର୍ଥର ସମ୍ପର୍କ ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମେ ପରସ୍ପରର ସ୍ୱାର୍ଥ ସାଧନ କରୁଛେ, ସେତେବେଳେ ପର୍ଯ୍ୟନ୍ତ ଆମ ସମ୍ପର୍କ ତିଷ୍ଠିବ। କିନ୍ତୁ ଯେହେତୁ ଏଇଟା ଗୋଟେ ପରସ୍ପରର ସ୍ୱାର୍ଥ ସାଧନ ପାଇଁ, ଯେମିତି କହନ୍ତି ପରସ୍ପରଠାରୁ ଦୋହନ, ମୁଁ ତାଠାରୁ କ'ଣ ପାଇବି, ସିଏ ମୋ ଠାରୁ କ'ଣ ପାଇବ, ପରସ୍ପରଠାରୁ ଆମେ ଦୋହନ କରିବାରେ ଲାଗିଛେ, ସମସ୍ତଙ୍କଠାରୁ ଦୁହିଁବାରେ ଲାଗିଛେ। ସେଥିପାଇଁ ଅନେକ ସମୟରେ ଆମେ ସତ ଚେଷ୍ଟା କଲେ ମଧ୍ୟ ପ୍ରାୟ ସମ୍ପର୍କ ଗୁଡ଼ିକ ଅନେକ ଦିନ ତିଷ୍ଠି ରହିପାରେ। ଯେଉଁମାନଙ୍କର ବି ତିଷ୍ଠିଛି, ଘର ଭିତରେ ବି ଦେଖନ୍ତୁ, ବାହାରେ ବି ଦେଖନ୍ତୁ, ସେଇ ଯେଉଁ ଆନନ୍ଦର ଭାବ ଆଜ୍ଞା ବହୁତ କମ୍। ଆପଣ ଦେଖିବେ ଖୁସିରେ ଚଳୁଥିବାର ଦେଖୁଥିଲେ ମଧ୍ୟ, ବାହାରକୁ ଫେସବୁକ୍ରେ ବଢ଼ିଆ ଫଟୋ ଦିଆଯାଉଛି, ସବୁ ଥିଲେ ମଧ୍ୟ ଭିତରେ ଭିତରେ ଆଜ୍ଞା ସମସ୍ତେ ଜଳୁଛନ୍ତି। ତାର ଗୋଟିଏ କାରଣ ହେଉଛି ଆମେ କେବଳ ଚାହୁଁଛେ ଅନ୍ୟଠାରୁ ନିଜର ସ୍ୱାର୍ଥ ହାସଲ ପାଇଁ, ତାକୁ ଦୋହନ କରିବା ପାଇଁ। ସେଥିପାଇଁ ସବୁ ସମ୍ପର୍କରେ ଆଜ୍ଞା ଫାଟ ପଡ଼ୁଛି। ଅତି ସୁନ୍ଦର, ଖୁବ୍ ସୁନ୍ଦର ଭାବରେ ବୁଝାଇଦେଲେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଠାରୁ ଆରମ୍ଭ କରି ଆପଣ ପାରିବାରିକ ସମ୍ପର୍କ ସବୁ କଥା ବହୁତ ଭଲ ଭାବରେ ବୁଝାଇଦେଲେ। ବେଳେବେଳେ ଆଧ୍ୟାତ୍ମିକ ଗୁରୁ, ମନରେ ଆସେ ଯେ ରକ୍ତର ସମ୍ପର୍କ ଠିଆ ହେଇନି ପାଖରେ ବିପଦ ଆପଦ ବେଳେ। ବନ୍ଧୁ, କୁଟୁମ୍ବ, ସାହି ପଡ଼ିଶା ଲୋକମାନେ ବିପଦ ଆପଦ ବେଳେ ଆସି ସହାୟ ହୁଅନ୍ତି। କାହିଁକି କେଜାଣି ଆଜିର ସମାଜରେ ଯେଉଁ ଛୋଟ ପିଲାଟିଏ, ଆପଣ କହିଲେ ମା ତାକୁ ଖୁବ୍ ନିଜର ଭାବେ ପାଳିଥାଏ, ସିଏ ବଡ଼ ହେଇଗଲା ପରେ କେମିତି କେଜାଣି ଆଜିର ଯେଉଁ ବୃଦ୍ଧାଶ୍ରମ ବ୍ୟବସ୍ଥା ହୋଇଛି, ଏଇସବୁର ଆବଶ୍ୟକତା କାହିଁକି ପଡ଼ିଲା? ଆ ଉପରେ ଆପଣ କ'ଣ ମତ ଦିଅନ୍ତି, କୁହନ୍ତୁ। ହଁ, ଯେମିତି ପ୍ରଥମେ ଆପଣ କହିଲେ ଯେ ରକ୍ତର ସମ୍ପର୍କ ଠାରୁ ସାଙ୍ଗସାଥିରେ କୁହନ୍ତୁ ବା ଅନ୍ୟାନ୍ୟ ସାମାଜିକ ସମ୍ପର୍କ ଜ୍ଞାତି ବେଶୀ ଆମ କୁଟୁମ୍ବ। ପାଖରେ ଠିଆ ହେଉଛନ୍ତି, ଜ୍ଞାତି କୁଟୁମ୍ବ ଠାରୁ ଅଧିକ। ତାର ମୂଳ କାରଣ ହେଉଛି, ଯେମିତି ଆମେ ଟିକିଏ ପୂର୍ବରୁ ଆଲୋଚନା କରୁଥିଲେ ଯେ ପ୍ରତ୍ୟେକ ସମ୍ପର୍କ ହେଉଛି ସ୍ୱାର୍ଥର ସମ୍ପର୍କ ଏବଂ ସ୍ୱାର୍ଥ ସେଇଠି ବେଶୀ ହାମ୍ପର ହେବ ଯିଏ ଆପଣଙ୍କର ଯେତେ କ୍ଲୋଜ୍, ଯେତେ ନିକଟତର। କାହିଁକି ନା ଆପଣ ଗୋଟେ କମନ୍ ପ୍ଲାଟଫର୍ମରେ ଚଳୁଛନ୍ତି ବା ଗୋଟେ କମନ୍ ଜିନିଷ ଅଛି ଯେଉଁଠୁ କି ଆପଣ ନିଜର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଭାଇ ଭାଇ ସମ୍ପର୍କ ଭିତରେ ଆମେ ଯେତେବେଳେ ଚିନ୍ତା କରୁଛେ, ସେଇ ଜମିବାଡ଼ି ହେଉ ବା ଜାଗା ହେଉ, ଏଇସବୁକୁ ନେଇକରି ଆମେ ସମ୍ପର୍କ, ସ୍ୱାର୍ଥ ପାଇଁ ସେଇ ସମ୍ପର୍କଟା ରହିଛି ଏବଂ ଯେତେବେଳେ ସେ ସ୍ୱାର୍ଥର ଯାହାର ବି ଟିକିଏ ବାଧା ଆସୁଛି, ତାହେଲେ ଡିସାଟିସ୍ଫାକ୍ସନ୍ ଆରମ୍ଭ ହେଉଛି ଏବଂ ତାକୁ ନେଇକରି ମନ ମତଭେଦ ହେଉଛି, ମନାନ୍ତର ହେଉଛି ଏବଂ ଗଣ୍ଡଗୋଳ ପର୍ଯ୍ୟନ୍ତ କଥା ଯାଉଛି। ସେ ଦୃଷ୍ଟିରୁ ଆପଣ ଯଦି ବର୍ତ୍ତମାନର ସାମାଜିକ ବ୍ୟବସ୍ଥାରେ ବା ଯେତେବେଳେ ମଧ୍ୟ ଅତୀତରେ କୁହନ୍ତୁ ବା ପୌରାଣିକ ଯୁଗରେ କୁହନ୍ତୁ, ଯେତେବେଳେ ବି ଦେଖନ୍ତୁ, ସେଇ ସମ୍ପର୍କ ଗୁଡ଼ିକ ବେଶୀ ରକ୍ତର ସମ୍ପର୍କରେ ବେଶୀ ଫାଟ ସୃଷ୍ଟି ହୁଏ। ଆପଣ ଦେଖିଥିବେ, ରାବଣ ବିଭୀଷଣ ଭିତରେ ଦୁଇ ଭାଇ ସିଏ ଥିଲେ ଏବଂ ଦୁଇ ଜଣ ପରସ୍ପରଠୁ ଅଲଗା ହେଇଗଲେ, ତାଙ୍କ ଭିତରେ ଗଣ୍ଡଗୋଳ। କିମ୍ବା ଭାଇ ଭାଇ ଭିତରେ ବେଶୀ ଗଣ୍ଡଗୋଳ। କୁହନ୍ତି ଭାଇ ପେଟ, ମା ପେଟର ଭାଇ ହେଉଛି ବେଶୀ ଉପକାରୀ। ଏପରିକି ଗୋଟେ ଦେଶ ଯେତେବେଳେ ଭାଙ୍ଗିଲା, ଭାରତ ଭାଙ୍ଗିକରି ପାକିସ୍ତାନ ହେଲା, ଭାରତ ପାକିସ୍ତାନ ଭିତରେ ବେଶୀ ଗଣ୍ଡଗୋଳ। ତେଣୁ ରକ୍ତର ସମ୍ପର୍କ କୁହନ୍ତୁ, ଜ୍ଞାତି କୁଟୁମ୍ବ କୁହନ୍ତୁ, ଯିଏ ଯେତେ ଆମର ନିକଟତର, ସେମାନଙ୍କ ସହିତ କନଫ୍ଲିକ୍ଟ ହେବାର ସେତେ ଅଧିକ ସମ୍ଭାବନା ଅଛି। ତାର କାରଣ ହେଉଛି ଅନ୍ୟମାନଙ୍କ ତୁଳନାରେ ସେମାନଙ୍କର ଯେଉଁ ସ୍ୱାର୍ଥ ସମ୍ବନ୍ଧଟା, ଏଠି ସ୍ୱାର୍ଥଟା ବେଶୀ ଜଡ଼ିତ ହେଇକି ଥାଏ। ସେଥିପାଇଁ ଏଇସବୁ ରିଲେସନରେ ବେଶୀ ସମୟରେ ଜୁଆର ଭଟ୍ଟା ଆସେ ଏବଂ ମନମାଳିନ୍ୟ ବେଶୀ ହୁଏ ଇନ୍ କମ୍ପାରିଜନ୍ ଟୁ ବାହାର ଲୋକ। କାରଣ ବାହାର ଲୋକଙ୍କ ସହିତ ଏତେ ଆମେ ବେଶୀ ମାତ୍ରାରେ ଜଡ଼ିତ ହେଇକରି ନଥାଏ ସ୍ୱାର୍ଥ ଯୋଗୁଁ। ଏବେ ଦ୍ୱିତୀୟ ପ୍ରସଙ୍ଗଟି ଯେଉଁ ଆପଣ ଉଠେଇଲେ ଯେ ପ୍ରକୃତରେ ଏଇ ଯେଉଁ ସମ୍ପର୍କ ଗୁଡ଼ାକ ଭାଙ୍ଗି ଯାଉଛି ବା ଆମ ଭିତରେ ଯେଉଁ ରହୁଛି, କନଫ୍ଲିକ୍ଟ ରହୁଛି, ଏଇଟା କ'ଣ ପାଇଁ ହେଉଛି ବା ତାକୁ ଆମେ କେମିତି ନିରାକରଣ କରିପାରିବା? ସ୍ୱାର୍ଥଟା ଯେମିତି ସମ୍ବନ୍ଧକୁ ୱିକ୍ କରୁଛି, ଯଦି ଏଇ ସମ୍ବନ୍ଧ ଗୁଡ଼ିକ କିଛି ରହିଛି, ଆମେ ପ୍ରତି ମୁହୂର୍ତ୍ତରେ ଯଦି କାହାଠୁ ବି ସମ୍ବନ୍ଧ ଭାଙ୍ଗୁଛେ, ଆଉ କାହା ସହିତ ମଧ୍ୟ ଯୋଡ଼ି ଦେଉଛେ, ତାର ମଧ୍ୟ ମୂଳ କାରଣ ସ୍ୱାର୍ଥ। ତେଣୁ ସ୍ୱାର୍ଥଟା କିଛି ଖରାପ ନାହିଁ, କାରଣ ଏଇ ଯେଉଁ ସାମାଜିକ ବ୍ୟବସ୍ଥାଟାକୁ ଆକ୍ଚୁଆଲି ଯଦି କଣ୍ଟ୍ରୋଲ କରିକି ରଖିଛି, ସିଏ ହେଉଛି ସ୍ୱାର୍ଥ। ପିଲା ବା ଯେଉଁ ପିଲାମାନଙ୍କୁ ବାପା ମା ବହୁତ ଆଦର ସହିତ ପାଳିଛନ୍ତି, ତାଙ୍କ ଯେତେବେଳେ ସେମାନେ ବଡ଼ ହେଇଯାଉଛନ୍ତି ବା ବାପା ମା ମାନେ ବୃଦ୍ଧ ହେଇଯାଉଛନ୍ତି, ସେମାନଙ୍କୁ ଜରାଶ୍ରମ ମଧ୍ୟ ଯିବାକୁ ପଡ଼ୁଛି। ଆଜ୍ଞା, ଏଇଟା ମାନେ ଯଦିଓ ଅପ୍ରିୟ ସତ କଥା, କିନ୍ତୁ ଏଇଟା ହେବ ହିଁ ହେବ। ଯଦି ଯେତେବେଳେ ବି ବାପା ମା ପିଲା ଥିଲେ, ସେତେବେଳେ ତାଙ୍କ ବାପା ମା ଯେତେବେଳେ ତାଙ୍କୁ ପାଳନ କରିଥିଲେ ଏବଂ ସେମାନେ ଯେତେବେଳେ ବଡ଼ ହେଇଯାଇଥିଲେ, ତାଙ୍କର ଯେଉଁ ଭଳି ଭାବରେ ବ୍ୟବହାର ଥିଲା ତାଙ୍କ ବାପା ମାଙ୍କ ପ୍ରତି, ଡେଫିନେଟଲି ତାଙ୍କ ପିଲାଙ୍କୁ ସେମାନେ ଯେତିକି ଭଲ ପାଆନ୍ତି, ବାପା ମାଙ୍କୁ ନିଶ୍ଚିତ ଭାବରେ କମ୍ ଭଲ ପାଉଛନ୍ତି, କାରଣ ତାଙ୍କଠାରୁ ସ୍ୱାର୍ଥଟା ବହୁତ କମ୍ ରହିଛି। ଯେହେତୁ ଏସବୁ ସ୍ୱାର୍ଥର କାରଣ, ଆମେ ଆଗକୁ ମଧ୍ୟ ଆଲୋଚନା କରିବା ପ୍ରକୃତରେ ସମ୍ପର୍କଟାକୁ କେମିତି ଦୃଢ଼ କରାଯାଇପାରିବ। ଯେ ପର୍ଯ୍ୟନ୍ତ ଆମେ କେବଳ ସ୍ୱାର୍ଥକୁ ଦେଖିକିରି ସମ୍ପର୍କ ଗଢ଼ିଛେ, ସେତେବେଳେ ପର୍ଯ୍ୟନ୍ତ ଏଥିରେ ଟିକିଏ ବି ବଦଳିବ ନାହିଁ। ଆପଣ ଯେତେ ଜ୍ଞାନୀ ହେଇଥାନ୍ତୁ, ଯେତେ ଗୁଣୀ ହେଇଥାନ୍ତୁ, ଯେତେ ଭଲ ହେଇଥାନ୍ତୁ ବା ଯେତେ ଖରାପ ହେଇଥାନ୍ତୁ, ଯୋଉଠି ସ୍ୱାର୍ଥର ହାନି ହେବ, ଆପଣ ସେଠି ସେ ଲୋକଠାରୁ ସମ୍ପର୍କ ମୁଁ ଛିଣ୍ଡେଇବେ ଏଇଠି ଗୋଟେ ବା ଦୁର୍ବଳ କଥା ହେଇଯିବେ। ପ୍ରଶ୍ନ ପଚାରିବାକୁ ଚାହୁଁଛି। ବିନା ସ୍ୱାର୍ଥରେ କ'ଣ ସମ୍ପର୍କ ଗଢ଼ି ହେବନି? ବିନା ସମ୍ପର୍କରେ, ଶୁଣନ୍ତୁ, ସେଇ ଜିନିଷଟା ମୁଁ କହୁଛି ନା, ବିନା ସ୍ୱାର୍ଥରେ କୌଣସି ସମ୍ପର୍କ ଗଢ଼ି ହେବ ନାହିଁ, ଯେଉଁଟାକୁ ଆମେ ସୋ କଲ୍ଡ ସମ୍ପର୍କ ବୋଲି କହୁଛେ। କିନ୍ତୁ ପ୍ରକୃତରେ ଆମେ ଯଦି ସୂକ୍ଷ୍ମ ଭାବରେ ବିଚାର କରିବା, ତାହେଲେ ଆମର ସମ୍ପର୍କ ସୋମଟ ରହିଛି ସମସ୍ତଙ୍କ ସହିତ। ଏଇଟାକୁ ଆମେ ବିଚାରକୁ ନେଇନେ ପର୍ଯ୍ୟନ୍ତ। ସମ୍ପର୍କଟାକୁ ଆମେ ସେତିକି ବେଳେ ଦେଖୁଛେ ଯେତେବେଳେ ଆମେ କିଏ କାହା ସହିତ ଯୋଡ଼ି ହେଇକି ଅଛି, କିଏ ବାପ ପୁଅ ହେଇଛି ବା କିଏ ମା ପୁଅ ହେଇଛି ବା କିଏ ସ୍ୱାମୀ ସ୍ତ୍ରୀ ହେଇଛି। ଏଇଟାକୁ କେବଳ ଆମେ ସମ୍ପର୍କ କରୁଛେ। ପ୍ରକୃତରେ ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ସମସ୍ତଙ୍କ ସହିତ ଯୋଡ଼ି ହେଇକିରି ଅଛେ। We are all connected with each other, physically କୁହନ୍ତୁ, ମେଣ୍ଟାଲି, ସାଇକୋଲୋଜିକାଲି କୁହନ୍ତୁ, କିମ୍ବା ଏ ଯେଉଁ ସୃଷ୍ଟିର ବ୍ୟବସ୍ଥାଟା ଏମିତିଆ, ଆମେ ପରସ୍ପର ସହିତ କନେକ୍ଟେଡ୍। କେବେ ଆପଣ ଚିନ୍ତା କରିଛନ୍ତି, ଆମେ ଯେଉଁ ଜାଗାରୁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେ ଜାଗାରୁ ଗୋଟେ କୁକୁର ମଧ୍ୟ ନେଉଛି, ଅନ୍ୟ ଲୋକଟେ ମଧ୍ୟ ନେଉଛି ଏବଂ ଆମେ ସେଟାକୁ କମନଲି ସେୟାର କରୁଛେ? ଯେମିତି ଗୋଟେ ପଖାଳ ହାଣ୍ଡିରେ ବା ପଖାଳ କଂସାରେ ବସିକି ଚାରିଜଣ ଲୋକ ଯେତେବେଳେ ପଖାଳ ଖାଆନ୍ତି, ସେ ଭିତରେ ଆତ୍ମୀୟତା ନଥିଲେ କ'ଣ ଆପଣ ଦୁଇ ଜଣଙ୍କ ସାଙ୍ଗରେ ବସିକି ଖାଇପାରିବେ ପଖାଳ? ଠିକ୍ ସେଇଭଳି ଭାବରେ ଇଏ ସୃଷ୍ଟିର ସଂରଚନାଟା ଆଜ୍ଞା ସେମିତିଆ। ସମସ୍ତେ ଏଠି ପରମ ଆତ୍ମୀୟ। ଏଠି କୌଣସି ଲୋକ, କୌଣସି ସୃଷ୍ଟିର କୌଣସି ବି ଅଂଶ ଆଉ ଗୋଟିଏ ଅଂଶ ଠାରୁ ଅଲଗା ନୁହେଁ। They are so connected. ସେମିତି ଆପଣ ଯେକୌଣସି ଜିନିଷକୁ ଚିନ୍ତା କରିବେ, ସବୁ ଗୁଡ଼ାକ ଆମେ କମନଲି ବ୍ୟବହାର କରିଚାଲିଛେ ଏବଂ ସମସ୍ତେ ଆମେ କନେକ୍ଟେଡ୍। ଈଶ୍ୱରଙ୍କର ସୃଷ୍ଟିରେ ପ୍ରତ୍ୟେକ ଆତ୍ମା କୁହନ୍ତୁ ବା ପ୍ରତ୍ୟେକ ବସ୍ତୁ କୁହନ୍ତୁ, ସମସ୍ତେ ହେଉଛନ୍ତି ଆମର ଅତି ଆପଣାର, ଯେଉଁଠିକି ଟିକିଏ ବି ପରଭାବ ନାହିଁ। କିନ୍ତୁ ଆମର ଯେଉଁ ବୁଦ୍ଧି ରହିଛି ବା ଆମେ ଯେଉଁ ଭାବରେ ଏ ସଂସାରଟାକୁ ଦେଖୁଛେ, ସେଠି ଆମେ ଆଜ୍ଞା ଦୁଇ ଭାଗ କରିଦେଇଛେ। ଅସୁବିଧାଟା ସେଇଠୁ ଆରମ୍ଭ ହେଉଛି। ପ୍ରକୃତରେ ଆମେ ସମସ୍ତେ ସମସ୍ତଙ୍କର ଅତି ଆପଣାର, ଟିକିଏ ବି ମାନେ ଟିକିଏ ବି ଦୈତ୍ୟ ଭାବ ନାହିଁ, ସମସ୍ତେ ଏକ। କିନ୍ତୁ ଯେହେତୁ ଆମ ଭିତରେ ବା ଆମର ଯେଉଁ ସୋ କଲ୍ଡ ସାମାଜିକ ବ୍ୟବସ୍ଥା ହେଇଛି ବା ଆମର ଯେଉଁ ବୁଦ୍ଧି ଅଛି, ଆମେ ବୁଦ୍ଧିଟାକୁ ପରସିଭ୍ କରିନେଇଛେ ଯେ ମୁଁ ହେଉଛି ଗୋଟେ, ଅନ୍ୟମାନେ ସମସ୍ତେ ମୋଠୁ ଅଲଗା, ବା ମୋର ପରିବାର ଲୋକ ହେଉଛନ୍ତି କେବଳ ମୋର ନିଜର, ମୋ ପଡ଼ିଶା ଲୋକଟା ମୋର ନିଜର ନୁହଁ, ବା ପଡ଼ିଶା ଲୋକଟା ମୋର ନିଜର, ଆର ଗାଁ ଲୋକଟା ମୋର ନିଜର ନୁହଁ, ଆର ଦେଶ ଲୋକଟା ମୋର ନିଜର ନୁହଁ। ଆମେ ସମସ୍ତେ ପରସ୍ପରର ଅତି ଅନ୍ତରଙ୍ଗ ବନ୍ଧୁ। ଏବଂ ଯେତେବେଳେ ସେଇ ଜିନିଷଟା ଆମ ମୁଣ୍ଡକୁ ପଶିବ, ଆଉ ସେଇଟା ହେଉଛି ଆଜ୍ଞା ଆତ୍ମଜ୍ଞାନ। ଆତ୍ମଜ୍ଞାନ କହିଲେ କିଛି ବଡ଼ କଥା ନୁହେଁ। ଆତ୍ମଜ୍ଞାନ ହେଉଛି ସତ୍ୟକୁ ଉପଲବ୍ଧି କରିବା ଯେ ଏଠି କେହି ପର ନୁହନ୍ତି, ଏଠି ସମସ୍ତେ ଅତି ଆତ୍ମୀୟତା, ଅତି ଆପଣାର। କେବଳ ସାମାଜିକ ଦୃଷ୍ଟିରୁ, ଆମର ଦୃଷ୍ଟିଭଙ୍ଗୀ ଦୃଷ୍ଟିରୁ ବା ଭୁଲ ଆମର ବିଚାର ଯୋଗୁଁ ଆମକୁ ଲାଗୁଛି ଇଏ ନିଜର, ଇଏ ପର। ତେଣୁ ଆମେ ଗୋଟେ ଆଧାର ତିଆରି କରିଦେଇଛେ, ଯିଏ ସ୍ୱାର୍ଥ ଆମକୁ ଟିକେ ପହଞ୍ଚାଇଲା ଭଳିଆ ଲାଗୁଛି ତାକୁ ଆମେ ନିଜର ବୋଲି ଭାବୁଛେ, ଅନ୍ୟମାନଙ୍କୁ ପର ବୋଲି ଭାବୁଛେ। ତେଣୁ ବିନା ସ୍ୱାର୍ଥରେ ସମ୍ପର୍କ ହେଇପାରିବନି, ଠିକ୍। ଏବଂ ସ୍ୱାର୍ଥ ବା ଅସ୍ୱାର୍ଥ କାହାଠୁ ଆମେ ସମ୍ପର୍କ ଭାଙ୍ଗି ବି ମଧ୍ୟ ପାରିବା ନାହିଁ। ଆମେ ସମସ୍ତେ ଅତି ଆପଣାର ପରସ୍ପର। ଇଏ ହେଉଛି ଆଧ୍ୟାତ୍ମିକ ଦିଗ ସମ୍ପର୍କର। ଚାରିଜଣ ପଖାଳ ଖିଆ କଥା କହିଲାରୁ ମନେ ପଡ଼ିଯାଉଛି ସେ ପୁରୁଣା ପିଲାଦିନର କଥା। ପିଲାଦିନର ଅପସର ସ୍ମୃତି ସବୁ ଏବେ ଆସି ଆଖି ଆଗରେ ନାଚି ଯାଉଛି। ଆଉ ଟିକେ ଆମେ ପଛକୁ ଫେରିଯିବା ଏଇ ସମ୍ପର୍କକୁ ନେଇ। ଆମର ରାମାୟଣକୁ ଗଲେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କ ଭିତରେ ଯୋଉ ଭାତୃପ୍ରୀତି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଏଇ ଯୋଉ ସମ୍ପର୍କଟା ଭାଇ ଭାଇ ଭିତରେ ଯୋଉ ସ୍ନେହ, ପ୍ରୀତି, ମମତା, ଏଇଟା କଣ ଆଜିର ସମାଜରେ, ଆଜିର ଆଧୁନିକ ସମାଜରେ ଆପଣମାନେ ଦେଖୁଛନ୍ତି ଅଛି ନା ସେଇ ସମ୍ପର୍କ ଆଣିବାକୁ ଆମକୁ ଆଉ କିଛି ପ୍ରୟାସ ଜାରି କରିବା ଉଚିତ କି ଭାବୁଛନ୍ତି? ଦେଖନ୍ତୁ, ଯୁଗ ବଦଳିବ, ମୁଁ ଟିକିଏ ଆଗରୁ କହିଥିଲି, ପରିସ୍ଥିତି ବଦଳିବ, ଏଗୁଡ଼ାକର ବିଶେଷ କିଛି ଇମ୍ପାକ୍ଟ ନଥାଏ। କାହିଁକି? ଅନେକ ସମୟରେ ଆମ ମନରେ ଆସେ, ଯେହେତୁ ଆମ ଭିତରେ ବହୁତ ନେଗେଟିଭିଟି ଭରି ରହିଛି, ଆମକୁ ଲାଗେ ଯେ ଯୁଗ ଖରାପ ହେଇଗଲାଣି, ଲୋକମାନେ ଖରାପ ହେଇଯାଉଛନ୍ତି, ଆଗରୁ ବହୁତ ଭଲ ପରିସ୍ଥିତି ଥିଲା, ସତ୍ୟ ଯୁଗ ଥିଲା କି ଦ୍ୱାପର ଯୁଗ ଥିଲା। ଆଜ୍ଞା, ସେମିତି କଥା ନାହିଁ। କାରଣ ମୁଁ ଯଦି କହିବି ଯେ ଯେକୌଣସି ବ୍ୟବସ୍ଥାଟା ଧୀରେ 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 ସେ ସବୁବେଳେ ସୁଦୃଢ଼ ହୁଏ ଏବଂ ସବୁବେଳେ ଉନ୍ନତି ହୁଏ। ତେଣୁ ଯଦି ଯୁଗ କଥା ଆପଣ ଦେଖିବେ, ଗୋଟେ ସମାଜ ଯେତେବେଳେ ଗଢ଼ି, ସପୋଜ୍ ଆପଣ ଗୋଟେ କାମ କରୁଛନ୍ତି, ଯେକୌଣସି କାମ, ସେଇଟା ଯେତେବେଳେ ପ୍ରଥମେ ଆପଣ ଆରମ୍ଭ କଲେ, ସେ କାମରେ ଆପଣଙ୍କର ଯେତିକି ପରଫେକ୍ଟ ବା ଇଏ ଥିଲା, ମାଷ୍ଟରୀ ଥିଲା, ଆପଣ ଯେତେବେଳେ 10 ବର୍ଷ କି 5 ବର୍ଷ କରି ଯେତିକି ଦିନ ଅଧିକା ଅଧିକା କରିଚାଲିବେ, ଆପଣଙ୍କର ମାଷ୍ଟରୀ ସେତେ ଅଧିକ ବଢ଼ି ଚାଲିବ। ସେଇଭଳି ଯେକୌଣସି ସିଷ୍ଟମ୍ ନୂଆ ନୂଆ ବେଳେ ଯେମିତି କାମ କରିବ, ଯେତେ ଅଧିକ ସମୟ ଗଡ଼ିବ ସେ ସିଷ୍ଟମ୍ର ସେତିକି ସୁଧାର ଆସିବ। ସୁତରାଂ ମଣିଷ ସମାଜଟା ଯେତେ ଆଗକୁ ଆଗକୁ ଯିବ ସେତେ ବ୍ୟବସ୍ଥିତ ହେଇଯିବ, ସେତେ ଶୃଙ୍ଖଳିତ ହେଇଯିବ ଏବଂ ହେଉଛି ମଧ୍ୟ। ଏବେ ଆପଣ କହିପାରନ୍ତି ରାମଚନ୍ଦ୍ର ଲକ୍ଷ୍ମଣଙ୍କ ଭଳି ଭାଇ ନଥିଲେ ବା ସେତେବେଳେ ପିତୃସତ୍ୟ ଏଇଭଳିଆ ପାଳନ କରୁଥିଲେ। ଆଜ୍ଞା, ସେଇ କଥାଟା କାହିଁକି ଲେଖା ହେଇକରି ରହିଲା? କାରଣ ସେତେବେଳେ ସେଇଟା ଗୋଟେ ରେୟାର କଥା ଥିଲା। ଆଉ ଥରେ ମନେ ଭାବନ୍ତୁ, ଯେଉଁ ଜିନିଷଟା ଯଦି ମାକ୍ସିମମ୍ ଲୋକ କରୁଥିବେ ତାହେଲେ ସେ ଜିନିଷଟା ଲେଖା ହେଇକି ନଥାନ୍ତା ଯେ ଅମୁକ ଲୋକ କରିଥିଲେ। ଫର୍ ଏକ୍ଜାମ୍ପଲ୍, ରାମଚନ୍ଦ୍ରଙ୍କର ଏକ ପତ୍ନୀ ବ୍ରତା ଥିଲେ, ସେଇଟାକୁ ତାଙ୍କୁ ବହୁତ ପରିମାଣରେ ଟେକା ହେଇଛି ଏଇଥିପାଇଁ, କାରଣ ସେଠି ସେତେବେଳେ ସ୍ୱାଭାବିକ ଭାବରେ ସମସ୍ତଙ୍କର ବହୁ ପତ୍ନୀ ଥିଲେ। ତେଣୁ ସେଇ ମାହୋଲରେ ଯଦି ଜଣେ ଲୋକ ଗୋଟିଏ ପତ୍ନୀ ରଖିଦେଲା, ତାହେଲେ ସେଇଟା ସେଥିପାଇଁ ବଡ଼ କଥା ଥିଲା ସେତେବେଳର, ସେଥିପାଇଁ ସେଇଟା ପୁରାଣରେ ଲେଖା ହେଇଛି। ଠିକ୍ ସେଇଭଳି ଭାବରେ ସତ କହିବା ଉଚିତ କେତେବେଳେ କଥା ଆସିବ? ଯେତେବେଳେ ବହୁତ ଲୋକ ସତ ନ କହୁଥିବେ, ସେତେବେଳେ ସମାଜରେ ବ୍ୟବସ୍ଥିତ କରିବା ପାଇଁ ସେତେବେଳେ ପ୍ରଚାରିତ ହେବ ସତ କହିବା ଉଚିତ, ସତ କହିବା ଉଚିତ। ଯଦି ସମସ୍ତେ ସତ କହୁଥିବେ ତାହେଲେ ସତ କହିବା ଉଚିତ କହିବା ପାଇଁ କାହା ମୁଣ୍ଡକୁ ଆସିବନି ବା କେଉଁ ଶାସ୍ତ୍ରରେ ଲେଖା ହେଇନଥାନ୍ତା। ତେଣୁ ଯେଉଁ ସମୟରେ ଲେଖା ହେଲା ଯେ ସତ୍ୟ କହିବା ନିହାତି ଆବଶ୍ୟକ, ତାମାନେ ଆମକୁ ଧରି ନେବାକୁ ପଡ଼ିବ ସେତେବେଳେ ସମୟରେ ଅନେକ ଲୋକ ମିଛ କହୁଥିଲେ। ସେଇ ଦୃଷ୍ଟିରୁ ସାମାଜିକ ବ୍ୟବସ୍ଥାଟା ବର୍ତ୍ତମାନ ଧୀରେ ଧୀରେ ସୁଧରିବାରେ ଲାଗିଛି। ଆମେ ବହୁତ ଭଲ ଆଡ଼ିକି ଯାଉଛେ। କିନ୍ତୁ ଯେହେତୁ ଆମର ଗୋଟେ ନେଗେଟିଭିଟି ମୁଣ୍ଡ ଭିତରେ ପ୍ରାୟ ସମସ୍ତଙ୍କର ଅଛି, ସେ ଦୃଷ୍ଟିରୁ ଆମକୁ ସବୁବେଳେ ଲାଗୁଛି ପୁରୁଣା ଜିନିଷ ଗୁଡ଼ାକ ବୋଧେ ଭଲ ଥିଲା, ପୁରୁଣା ଯୁଗରେ ଲୋକ ଗୁଡ଼ାକ ଭଲ ଥିଲେ। ସେମିତି ଆଜ୍ଞା ନାହିଁ। କିନ୍ତୁ ଯଦି ଆମେ ଗୋଟେ ମୌଳିକ ଦୃଷ୍ଟିକୋଣରୁ ଦେଖିବା, ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ସେଇ ଆତ୍ମଜ୍ଞାନର ଉଦ୍ରେକ ହେଇନି ଯେ ଆମେ ସମସ୍ତେ ଗୋଟିଏ ସୃଷ୍ଟିର ଗୋଟିଏ ଅଂଶ, ସମସ୍ତେ ଏଇ ସୃଷ୍ଟିରେ ସମସ୍ତେ ଆପଣାର, ସେତେବେଳେ ପର୍ଯ୍ୟନ୍ତ ଆମେ କେବଳ ସମ୍ପର୍କଟାକୁ ସ୍ୱାର୍ଥରେ ହିଁ ଯୋଡ଼ିବା ପାଇଁ ବାଧ୍ୟ। ଆଉ କିଛି ଉପାୟ ହିଁ ନାହିଁ। କାରଣ ଆପଣଙ୍କୁ ଆଉ କ'ଣଟା ମିଳିବ ବେସ୍ ଯେ ସେଇ ବେସ୍ରେ ଆପଣ ସମ୍ପର୍କ ତିଆରି କରିବେ? କାରଣ ଏଠି ତ ସମସ୍ତେ ସମ୍ପର୍କ, ସମସ୍ତେ ସମ୍ପର୍କୀୟ ନିଜର। ଯଦି ପାଞ୍ଚ ଭାଇ ଅଛନ୍ତି ଏବଂ ପାଞ୍ଚ ଭାଇ ଭିତରେ ଜଣେ ଜଣକୁ ବେଶୀ ଭଲ ପାଇବ କ'ଣ ପାଇଁ? କାରଣ ଯଦି ତାକୁ ଲାଗିବ ଯେ ଏଇ ଭାଇଟା ମୋତେ କିଛି ସାହାଯ୍ୟ କରୁଛି, ମୋତେ କିଛି ପଇସା ଦେଉଛି ବା ମୋର କିଛି ସ୍ୱାର୍ଥ ସାଧନ କରୁଛି, ନହେଲେ ଆଉ ତିନି ଜଣଙ୍କୁ ନ ଭଲ ପାଇବାର କାରଣ କ'ଣ ଅଛି? ସେ ଦୃଷ୍ଟିରୁ ସାମାଜିକର ଯେତେ ବି ସମ୍ପର୍କ ଅଛି, ସବୁଗୁଡ଼ିକ ସ୍ୱାର୍ଥ ଆଧାରିତ। କାହିଁକି ନା ଆମେ ତ ସମସ୍ତେ ନିଜର, ତେଣୁ ଆମେ କାହିଁକି ଆଉ ଦୁଇ ଜଣଙ୍କ ସାଙ୍ଗରେ ଅଧିକ ସମ୍ପର୍କ ଯୋଡ଼ିବା ଯେ ଇଏ ମୋର ଆପଣାର ବୋଲି? କେବଳ ଯେଉଁଠୁ ଆମକୁ ଟିକେ ଅଧିକ ସ୍ୱାର୍ଥ ଆସିଲା ଭଳି ଲାଗିବ। ତେଣୁ ଯେତେବେଳେ ସେ ସ୍ୱାର୍ଥ ନ ଆସିବ, ସେ ଆମର ପର ହେଇଯିବ। ଖୁବ୍ ଚମତ୍କାର। ଜଣେ ଦର୍ଶକ ଲେଖିଛନ୍ତି, "ଅନ୍ତରେ କାନ୍ଦେ, ବାହାରେ ହସେ ମୁଁ, ଏହି ମୋର ପରିଚୟ। ମରି ସାରିବି ବି ତଥାପି କରୁଛି ବଞ୍ଚିବାର ଅଭିନୟ।" ସତରେ ଆଧ୍ୟାତ୍ମିକ ଗୁରୁ, ଆପଣ କୁହନ୍ତୁ, ସେ ଲେଖିଛନ୍ତି ମୁଁ ମରି ସାରିଛି କିନ୍ତୁ ମୁଁ ବଞ୍ଚିବାର ଅଭିନୟ କରୁଛି। ଆଜିର ସମାଜରେ ଯେଉଁ ଆମେ ଆଧୁନିକ ସମାଜରେ ଆମେ ଗତି କରୁଛି, ବିଂଶ ଶତାବ୍ଦୀରେ ପହଞ୍ଚିଛେ, ଏଇ ସମାଜରେ କ'ଣ ସମ୍ପର୍କ ଯୋଡ଼ିବାକୁ ହେଲେ ମିଛରେ ଅଭିନୟ କରିବାକୁ ପଡ଼ିଥାଏ କି? ହଁ, ନିଶ୍ଚିତ ଭାବରେ। ଏଇ ଏଇ ମାନେ ଏଇ ବିଂଶ ଶତାବ୍ଦୀ ବୋଲି ନାହିଁ, ମୁଁ ତ କହିବି ମାନବ ଇତିହାସ ପର୍ଯ୍ୟନ୍ତ ଯେତେ ବି ଆମେ ଯିବା ପଛକୁ, ସବୁବେଳେ ମଧ୍ୟ ସେଇଆ ପରିସ୍ଥିତି ରହିଛି। କାରଣ ଅଭିନୟ କରିବାକୁ ହିଁ ଆପଣଙ୍କୁ ପଡ଼ିବ। ତାର ମୂଳ କାରଣ ଆଉ ଥରେ ବି ମୁଁ ରିପିଟ୍ କରୁଛି, କାରଣ ଆମେ ସମସ୍ତେ ଅତି ଆତ୍ମୀୟ। ସବୁ ଅତି ଆତ୍ମୀୟ ଭିତରେ ଆମେ ଯେତେବେଳେ ଚୁଜ୍ କରୁଛେ ଯେ ଇଏ ଆଉ ଟିକେ ଅଧିକ ଆତ୍ମୀୟ, ସେତେବେଳେ କ'ଣ କରିବାକୁ ପଡ଼ିବ? ମୋ ଶରୀରରେ ଧରି ନିଅନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ମୋ ଶରୀରର ବାଁ ହାତ ଅଛି ଏବଂ ଡାହାଣ ହାତ ଅଛି। ଯେତେ ପରିସ୍ଥିତି ଆସିଲେ ମଧ୍ୟ ମୁଁ କ'ଣ କେବେ ଚିନ୍ତା କରିବି ନାହିଁ ମୋର ଡାହାଣ ହାତଟା ବେଶୀ ଭଲ, ବାଁ ହାତଟା ବେଶୀ ଖରାପ ବା ଟିକେ କମ୍ ଭଲ? ବା ଯଦି କେତେବେଳେ ମାଡ଼ ଖାଇବାକୁ ପଡ଼ିବ, ନାଇଁ ମୁଁ କହିବି ନାହିଁ ମୋର ଡାହାଣ ହାତଟା ମୋର ଅତି ଆପଣାର, ମୁଁ ବାଁ ହାତଟାକୁ ଦେଖେଇଦେବି? ସେମିତି କିଛି ନାହିଁ ଆଜ୍ଞା। ସେଇଭଳି ଭାବରେ ସମ୍ପର୍କର ଯଦି ମୂଳ ପରିଭାଷାଟାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ତାହେଲେ ଆମେ ସମସ୍ତେ ସମ୍ପର୍କୀୟ, ସମସ୍ତେ ଏବଂ ସମାନ ଭାବରେ ସମ୍ପର୍କୀୟ। କେହି କାହାଠାରୁ ଅଧିକ ବେଶୀ ନିଜର ନୁହଁ କି କେହି କାହାଠାରୁ କମ୍ ନିଜର ନୁହଁ। କିନ୍ତୁ ଯେହେତୁ ଆମକୁ ବା ଆମର ଯେଉଁ ମାନସିକ ଅବସ୍ଥା ଅଛି ବା ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ବା ଆମର ସେଇ ଯେଉଁ ଗୁଣ ସବୁ ରହିଛି, ଅବଗୁଣ ରହିଛି, ଯାହା ଯୋଗୁଁ ଆମକୁ ଏ ସବୁ ସଂସାରଟା ଅଲଗା ଭଳିଆ ଦେଖାଯାଉଛି। ଆମର ଶାସ୍ତ୍ରରେ ଯେତେବେଳେ ଆମେ ଅଦ୍ୱୈତ ତ ଇଏରେ ବେଦାନ୍ତକୁ ଯିବା, ସେଠି ଲେଖାଯାଇଛି ବାସୁଦେବଂ ସର୍ବମେବ ସର୍ବମିଦଂ ବାସୁଦେବ। ଅର୍ଥାତ୍ ଯେତେ ଦେଖାଯାଉଛି ଏଠି, ଯାହା ଯାହା ଦେଖାଯାଉଛି, ସବୁ ହେଉଛନ୍ତି ବାସୁଦେବ ବା ସମସ୍ତେ ହେଉଛି ମୁଁ। ଇଏ ଗୋଟେ ମୋର ଏକ୍ସଟେନସନ୍। ଅର୍ଥାତ୍ ଏ ସମଗ୍ର ସଂସାରର ଗୋଟେ ମୁଁ ହେଲି ପାର୍ଟ। ଯେମିତି ଗୋଟେ ସମୁଦ୍ରର ଗୋଟେ ବିନ୍ଦୁ ଜଳ ମଧ୍ୟ ସେଇ ସମୁଦ୍ରର ଗୋଟେ ଅଂଶ ଏବଂ ଗୋଟିଏ ବିନ୍ଦୁରେ ସମୁଦ୍ରର ଯାହା ଯାହା କ୍ୟାରେକ୍ଟର ଅଛି, ଆପଣ ସେ ବିନ୍ଦୁଏ ଜଳରେ ମଧ୍ୟ ସମାନ କ୍ୟାରେକ୍ଟର ପାଇବେ। ତେଣୁ ଗୋଟେ ବିନ୍ଦୁ କହିପାରିବନି ଏ ବିନ୍ଦୁ ଠାରୁ ମୁଁ ବେଶୀ କ୍ଲୋଜ୍ ମୋର ବା ଇଏ ମୋର ଆପଣାର, ଇଏ ପର। ଠିକ୍ ସେଇଭଳି ଭାବରେ ଆମେ ଯେହେତୁ ସବୁ ଆପଣାର ଭିତରେ କିଛି ଲୋକଙ୍କୁ ପର କରିବା ପାଇଁ ଚେଷ୍ଟା କରୁଛେ, କାହାକୁ ବେଶୀ ଆପଣାର କରିବା ପାଇଁ ଚେଷ୍ଟା କରୁଛେ, ତେଣୁ ଆମକୁ ଅଭିନୟ ହିଁ କରିବାକୁ ପଡ଼ିବ ବେଳେ। ହଁ, ଏଇଆ ହେଇଯାଏ, ସମୟ ସମୟରେ ଅଭିନୟଟାକୁ ଆମେ ଜାଣିପାରେନି, ଆମେ ଏତେ ମଜିଯାଏ ଅଭିନୟ ଭିତରେ। ଯେମିତି ଆପଣ ଦେଖିଥିବେ, ଅନେକ ସମୟରେ ଡ୍ରାମା କଲାବେଳେ ବା ସିନେମା କଲାବେଳେ ଜଣେ ଜଣେ କଳାକାର ଥାନ୍ତି, ଯେଉଁମାନେ କି ମାନେ ଯେଉଁ ରୋଲ୍ ଭିତରେ ଏତେ ପଶି ଯାଇଥାନ୍ତି, ଏତେ ସଂଶ୍ଳିଷ୍ଟ ହେଇଯାଇଥାନ୍ତି, ସେମାନେ ଫିଲ୍ କରନ୍ତି ନିଜକୁ ଯେ ମୁଁ ଆକ୍ଚୁଆଲି ଏଇ ଲୋକ, ମୋତେ ଦୁଃଖ ଲାଗୁଛି। ଯେତେବେଳେ ଦୁଃଖ ସିନ୍ ଆସେ, ସେମାନେ ପ୍ରକୃତରେ ଅନ୍ତରରୁ କାନ୍ଦନ୍ତି, କାରଣ ସେମାନେ ସେ ଭିତରେ ପୁରା ଇନଭଲ୍ଭ ହେଇଯାନ୍ତି। ଠିକ୍ ସେଇଭଳି ଭାବରେ ଏ ସାଂସାରିକ ସମ୍ବନ୍ଧ ଭିତରେ ଯେଉଁଗୁଡ଼ାକ ଆମେ ଅଭିନୟ କରୁଛେ, ଅନେକ ସମୟରେ ମାକ୍ସିମମ୍ ଟାଇମ୍ରେ ଆମେ ଏତେ ନିଖୁଣ ଅଭିନୟ କରୁଛେ ଏବଂ ତା ଭିତରେ ଏଭଳି ଭାବରେ ମଜିଯାଏ ଯେ ଆମକୁ ଲାଗେ ଯେ ପ୍ରକୃତରେ ଆମେ ଅଭିନୟ କରୁନେ, ଆମେ ସେଇଆ। କିନ୍ତୁ ସମୟ କ୍ରମରେ ଯେତେବେଳେ ଆମର ସେ ନିଶା ଭାଙ୍ଗିଯାଏ, ଯେତେବେଳେ ସ୍ୱାର୍ଥ ଭାଙ୍ଗିଯାଏ, ସେତେବେଳେ ଆମକୁ ଫିଲ୍ ହେବା ଆରମ୍ଭ ହୁଏ, ଆରେ ନା ନା, ସିଏ ମୋର କିଏ ନୁହଁ, ସିଏ ମୋର ଶତ୍ରୁ। ଧନ୍ୟବାଦ। ଖୁବ ସୁନ୍ଦର ଭାବରେ ଯାତ୍ରା ଜଗତକୁ ନେଇ ସାମାଜିକ ଚଳଣି ପର୍ଯ୍ୟନ୍ତ ଆପଣ ବୁଝାଇଦେଲେ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଯଦି ଏମିତି ଜୀବନ ଉପରେ କିଛି ପ୍ରଶ୍ନ ଆସୁଥାଏ, ତେବେ ଆପଣ ପଚାରି ବୁଝିବେ। ଆମର ହ୍ୱାଟ୍ସଆପ୍ ନମ୍ବର ତଳେ ଦିଆଯାଉଛି, ପଚାରି ବୁଝିପାରିବେ। ଧନ୍ୟବାଦ Thank you. ଆଧ୍ୟାତ୍ମିକ ଗୁରୁ, ନମସ୍କାର। ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ।